ବାର ଜୟ ମା ସମଲେଇ ମିରିନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କେ ଫେର ଗୋଟେ ନୂଆ ଭିଡ଼ିଓକେ। ଏଇ ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଯେନ୍ ମାନେ ନୂଆ ଅଛନ୍ ବୋଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟି କରିଦେବେ ନାଇଁ ଭୁଲିବେ। ଆଉ ଆଜି ମୁଇଁ ଦେଖାମି ଆପଣମାନଙ୍କେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଯେନ୍ ଲାଷ୍ଟ ଦିନର ଭିଡ଼ିଓଟେ ମୁଇଁ ଦେଖାମି ଆପଣମାନଙ୍କେ। ଆଉ ଅର୍କେଷ୍ଟ୍ରା ହେଇଥିଲା ଖୁଡ଼ସମଲେଇ ଗାଁ ନ, ତ ଅର୍ଚ୍ଚନା ପାଢ଼ୀ ଆସିଛନ୍, ତ ପୁରା ନାଚ ଗୀତ ନି କହୁନ ପୁରା ଗର୍ଜି ଯାଉଛେ। ତ ଆସୁନ୍ ଦେଖମା ସମ୍ବଲପୁରୀ ସିଙ୍ଗର ଅର୍ଚ୍ଚନା ପାଢ଼ୀର ଭିଡ଼ିଓ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆଉ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଗୀତମାନେ ହେଇଛେ, ଡ୍ୟାନ୍ସ ହେଇଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରୁଛେ, ଆପଣମାନେ ଦେଖିବେ। ଆସୁନ୍ ଫେର୍ ଦେଖମା ସାଙ୍ଗମାନେ। ପହିଲା ଦିନ କଲସ ଯାତ୍ରା ଥିଲା, ଆଉ ଲାଷ୍ଟ ଦିନ ଇଟା ବିସର୍ଜନ କରୁଛନ୍ ଦେଖୁନ୍। ଆଉ ଡ୍ୟାନ୍ସ କରୁଛନ୍, ଇନ ଡିଜେ ବାଜୁଛେ, ତ ମୁଇଁ ମିଟ୍ କରିଦେଇଛେ, ଡିଜେ ସଙ୍ଗ ବାଜିଲେ କପରାଇଟ୍ ଆସିଯିବା ସେଥିଲାଗି ବୋଲିକରି। ଆଉ ମୁଇଁ କିନି ମୋର ସଙ୍ଗ ହିଁ ଆଡ଼୍ କରୁଛେ ଇନ, ଆପଣମାନେ ଦେଖୁନ୍।